ଏମଡିକେ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଜବାହର ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସର ମ୍ୟାଥମେଟିକ୍ସର କ୍ଲାସ୍ 2। ଶୀର୍ଷକଟି ହେଲା ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା। ଏବଂ ପାଠଟିକୁ ପଢ଼ିବା ପୂର୍ବରୁ ଯଦି ଏହି ପାଠ ସମ୍ବନ୍ଧୀୟ PDF notes, video classes, student support ଆଦି ଆବଶ୍ୟକ ପଡ଼େ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଲାଟେଷ୍ଟ ଅପଡେଟ୍ ଗୁଡ଼ାକ ପାଇପାରିବେ। ତେବେ ଚାଲନ୍ତୁ, ଆମେ ଯିବା, ଆଲୋଚନା କରିବା। ପ୍ରଥମେ ଯିବା, ଯୋଗ ବିଷୟରେ ଜାଣିବା। ଦୁଇ ବା ତତୋଧିକ ସଂଖ୍ୟାକୁ ମିଶାଇବା ପ୍ରକ୍ରିୟା ହେଉଛି ଯୋଗ। ଏହାକୁ ଆମେ ମିଶାଣ ବା ସମଷ୍ଟି ବୋଲି ମଧ୍ୟ କହିପାରିବା। ଯୋଗ ବିଷୟରେ ତୁମେମାନେ ଭଲ ଭାବରେ ପୂର୍ବରୁ ଜାଣିଛ। ଚାଲନ୍ତୁ ଯିବା ବିୟୋଗ ବିଷୟରେ ଜାଣିବା ପାଇଁ। କୌଣସି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା ପରେ ଯାହା ବଳିବ, ସେହି ପ୍ରକ୍ରିୟାକୁ ବିୟୋଗ ପ୍ରକ୍ରିୟା ବୋଲି କହିବା ଏବଂ ଏହାକୁ ଫେଡ଼ାଣ ବୋଲି ମଧ୍ୟ କହିପାରିବା। ପୁଣି ଯିବା ଗୁଣନକୁ। କ୍ରମିକ ଯୋଗକୁ ଗୁଣନ ବୋଲି କହିପାରିବା। ହରଣ କହିଲେ କଣ ବୁଝିବା ନା, କ୍ରମିକ ବିୟୋଗକୁ ହରଣ ବୋଲି କୁହାଯାଏ। ଏଠି ଏହି ହରଣ ସମ୍ବନ୍ଧୀୟ ଏକ ସୂତ୍ର ଦିଆଯାଇଛି: ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଅଟେ। ଏହି ସୂତ୍ରଟିକୁ ତୁମମାନେ ପିଲାମାନେ ମନେ ରଖ। ଆଗକୁ ସମାଧାନ ପ୍ରଶ୍ନ ଆସିଲା ବେଳେ ଏହାର ପ୍ରୟୋଗ ବିହିତ ଭାବେ କରାଯିବ। ତେବେ ଚାଲନ୍ତୁ, ଯେକୌଣସି ସଂଖ୍ୟା ଓ ସଂଖ୍ୟାଟିର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ ଅଟେ। କୌଣସି ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ସେ ନିଜେ ବିଭାଜ୍ୟ ବୋଲି ଏଠି ଆମେ ଜାଣିପାରିବା। ଯେପରିକି ଉଦାହରଣ, 10ର ଗୁଣନୀୟକ ଗୁଡ଼ିକ ହେଲା 1, 2, 5 ଓ 10। ତେବେ 10 ସଂଖ୍ୟାଟି ତାର ଗୁଣନୀୟକ 1 ଦ୍ୱାରା ବିଭାଜ୍ୟ ଅଟେ, 2 ଦ୍ୱାରା ବିଭାଜ୍ୟ ଅଟେ, 5 ଦ୍ୱାରା ବିଭାଜ୍ୟ ଅଟେ ଏବଂ 10 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତେବେ ପିଲାମାନେ, ଏହାକୁ ଅତ୍ୟଧିକ ପ୍ରତିପୃଷ୍ଟି କରିବା ନିମନ୍ତେ ତୁମେ ନିଜ ମନରୁ ସଂଖ୍ୟା ବାଛ ଏବଂ ଏହାକୁ ନିଜେ କରିବା ପାଇଁ ପ୍ରଚେଷ୍ଟା କର, ଯାହାଫଳରେ ଏହି ସଂଖ୍ୟା ସମ୍ବନ୍ଧୀୟ ବିଭାଜ୍ୟତା ସମ୍ବନ୍ଧୀୟ ଗୁଣାବଳୀ ଗୁଡ଼ିକ ତୁମର ଅତ୍ୟନ୍ତ ପୁଷ୍ଟିକର ହେଇପାରିବ। ବିଭାଜ୍ୟତା ନିୟମ। 2 ଦ୍ୱାରା ବିଭାଜ୍ୟତା ନିୟମ: ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ରହିଛି, ତେବେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 24, 36, 58। ତେବେ ପିଲାମାନେ, ଏମାନଙ୍କ ଏହି ସଂଖ୍ୟା ମାନଙ୍କର ଏକକ ସ୍ଥାନକୁ ଲକ୍ଷ୍ୟ କର। ଏହି ଏକକ ସ୍ଥାନରେ ନିଶ୍ଚିତ ଭାବେ ତୁମେ 0, 2, 4, 6 କିମ୍ବା 8 ମଧ୍ୟରୁ କୌଣସି ଏକ ଗୋଟିଏ ସଂଖ୍ୟା ପାଇବ। ଏଥିରୁ ଆମେ ଜାଣିପାରିବା ଯେ ଉକ୍ତ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି। ବର୍ତ୍ତମାନ ଜାଣିବା 3 ଦ୍ୱାରା ବିଭାଜ୍ୟତା ସୂତ୍ର। ଯଦି କୌଣସି ସଂଖ୍ୟା ମାନଙ୍କର ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ ନେବା 123। ଅଙ୍କ ଗୁଡ଼ିକୁ ଯେତେବେଳେ ମିଶାଇବା, ତେବେ ସେ 6 ଆସିବ ଏବଂ 6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅତଏବ 123ଟି 3 ଦ୍ୱାରା ବିଭାଜ୍ୟ ଅଟେ। 4 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ ଆଲୋଚନା କରିବା। ଯଦି କୌଣସି ସଂଖ୍ୟାର ଏକକ ଓ ଦଶକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କିମ୍ବା ଶେଷ ଦୁଇଟି ସଂଖ୍ୟା 0 0, 0 4, 0 8, 1 2 ବା 12, 16, 20, 24, 28, 32, 36, 40, 44, 48, 52, 56, 60, 64, 68, 72, 76, 80, 84, 88, 92, 96 ଆଦି ଥାଏ, ତେବେ ଆମେ ଜାଣିବା ଯେ ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ ବୋଲି। ଉଦାହରଣ ସ୍ୱରୂପ 108କୁ ନିଆଯାଉ। ଏଇ 108ର ଏକକ ଓ ଦଶକ ସ୍ଥାନୀୟ ଅଙ୍କଟି ହେଲା 0 ଓ 2। ଉକ୍ତ ସଂଖ୍ୟାଟି ଆମେ ଜାଣିଛନ୍ତି 4 ଦ୍ୱାରା ବିଭାଜ୍ୟ ହେବ। ଏହା ଗୋଟିଏ ନିୟମ। ପୁଣି ଦ୍ୱିତୀୟ ନିୟମଟିକୁ ଯଦି ଯିବା, ଏହି ଉପର ସଂଖ୍ୟା ଗୁଡ଼ିକ ମାନଙ୍କ ମଧ୍ୟରୁ 0 8 ମଧ୍ୟ ଏହି ସାରଣୀରେ ରହିଛି। ତେଣୁ 108ଟି 4 ଦ୍ୱାରା ବିଭାଜ୍ୟ ଅଟେ। ତେବେ ଚାଲନ୍ତୁ ଯିବା, 5 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ ଆଲୋଚନା କରିବା। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହେଉଛି, ତେବେ ସେହି ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବେ 5 ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ ସ୍ୱରୂପ 45, 60 ଏବଂ ଅନ୍ୟ ଉଦାହରଣ ତୁମ ନିଜ ମନରୁ ମଧ୍ୟ ନେଇପାରିବ। ଏହି ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କଲେ ଜାଣିପାରିବ, ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0 କିମ୍ବା 5 ରହିଛି। ତେବେ ଆମେ ଏଥିରୁ ଏହା ଜାଣିବା ଯେ ଉକ୍ତ ସମ୍ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଅଟେ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ 6 ଦ୍ୱାରା ବିଭାଜ୍ୟତା ସୂତ୍ରକୁ। ଯଦି କୌଣସି ସଂଖ୍ୟା ଉଭୟ 2 ଏବଂ 3 ଦୁଇଟି ନିୟମରେ ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୁଏ। ଉଦାହରଣ ସ୍ୱରୂପ 24। ଏହି 24 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ଅତଏବ 24 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ। ସେଇଭଳି ଭାବେ ଅନ୍ୟ ସଂଖ୍ୟା ଗୁଡ଼ିକୁ ନେଇ ତୁମେ ନିଜେ ପରୀକ୍ଷା କର। ବର୍ତ୍ତମାନ ଜାଣିବା 8 ଦ୍ୱାରା ବିଭାଜ୍ୟତା ସୂତ୍ର। ଯଦି କୌଣସି ସଂଖ୍ୟାର ଏକକ, ଦଶକ ଓ ଶତକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା କିମ୍ବା ଶେଷ ତିନୋଟି ସଂଖ୍ୟା 0 0 0 କିମ୍ବା 0 0 8, 0 1 6, 0 2 4, 0 3 2, 0 4 0, 0 4 8, 0 5 6, 0 6 4, 0 7 2, 0 8 0, 0 8 8, 0 9 6 କିମ୍ବା 1 0 4 ହୋଇଥାଏ, ତେବେ ସେହି ସଂଖ୍ୟାଟି, ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ ନେଇଯିବା ପିଲାମାନେ, 432। ଏହି ସଂଖ୍ୟାଟିକୁ ଯେତେବେଳେ ଲକ୍ଷ୍ୟ କରିବ, ଏକକ ସ୍ଥାନୀୟ ଅଙ୍କଟି 4, ଏକକ ସ୍ଥାନୀୟ, ଦଶକ ସ୍ଥାନୀୟ ଏବଂ ଶତକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହୁଏ 432। ଏଇ 432ଟିକୁ ଯଦି 8 ଦ୍ୱାରା ଭାଗ କରାଯିବ, ତେବେ ସେ ସମ୍ପୂର୍ଣ୍ଣ 8 ଭାଗ ହେଇପାରିବ। ତେଣୁ ଏଥିରୁ ଆମେ ଜାଣିପାରିବା ଯେ ଉକ୍ତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ନତୁବା କୌଣସି ସମୟରେ ଦେଖିବା, ଏହାର ଏକକ ସ୍ଥାନୀୟ ଅଙ୍କ ଯଦି 0 3 2 ଥାଏ, ତେବେ ତାହା ମଧ୍ୟ 8 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିପାରିବା। 9 ଦ୍ୱାରା ବିଭାଜ୍ୟତା ସୂତ୍ର। ଏଇ 9 ଦ୍ୱାରା ବିଭାଜ୍ୟତା ସୂତ୍ର ପାଖାପାଖି 3 ଦ୍ୱାରା ବିଭାଜ୍ୟତା ସୂତ୍ର ସହ ମେଳ ଖାଉଛି। ଯେପରିକି ଯଦି କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତେବେ ଉକ୍ତ ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଉଦାହରଣ ନେଇଯିବା ପିଲାମାନେ, 729। 729ର ଅଙ୍କ ଗୁଡ଼ିକ ହେଲା 7, 2, 9। ଏମାନଙ୍କର ଯୋଗଫଳ ହେଉଛି 18। ଏହି 18 ସଂଖ୍ୟାଟି ଯେହେତୁ 9 ଦ୍ୱାରା ବିଭାଜ୍ୟ, ତେବେ ସମ୍ପୂର୍ଣ୍ଣ 729 ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ଅଟେ। ତେବେ ଚାଲନ୍ତୁ ଯିବା ପିଲାମାନେ, ଡେରି ନ କରି 10 ଦ୍ୱାରା ବିଭାଜ୍ୟତା ସୂତ୍ର ଉପରେ ଆଲୋକପାତ କରିବା। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ଥାଏ, ତେବେ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୁଏ ବୋଲି ଆମେ ଜାଣିପାରିବା। ଉଦାହରଣ ସ୍ୱରୂପ ନେବା ଏଠି 150 ଏବଂ 80। ତୁମେମାନେ ନିଜ ମନରୁ ମଧ୍ୟ ଅନ୍ୟ ଉଦାହରଣ ଗୁଡ଼ିକୁ ନେଇ ପରୀକ୍ଷା ମଧ୍ୟ କରିପାରିବ। ତେବେ ଏହି ଉଦାହରଣରେ ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ଦେଖିବା, ଏମାନଙ୍କର ଏକକ ସ୍ଥାନୀୟ ଅଙ୍କରେ 0 ରହିଛି। ଅର୍ଥାତ ଏଥିରୁ ଆମେ ଏହା ହିଁ ବୁଝିବା ଯେ କୌଣସି ସଂଖ୍ୟାର ଯଦି ଏକକ ସ୍ଥାନରେ 0 ଥାଏ, ତେବେ ସେହି ସମ୍ପୂର୍ଣ୍ଣ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ଅଟେ। ପୁଣି ଯିବା 11 ଦ୍ୱାରା ବିଭାଜ୍ୟତା ସୂତ୍ର। ଯଦି କୌଣସି ସଂଖ୍ୟାର ସମସ୍ତ ସଂଖ୍ୟାର ଅଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଯୁଗ୍ମ ସ୍ଥାନୀୟ ଅଙ୍କ ଦ୍ୱୟର ସମଷ୍ଟିର ଅନ୍ତରଫଳ ଯଦି 0 କିମ୍ବା ଉକ୍ତ ଅନ୍ତରଟି 11ର ଗୁଣିତକ ହୋଇଥାଏ କିମ୍ବା 11 ଦ୍ୱାରା ବିଭାଜ୍ୟ ହେଇଥାଏ, ତେବେ ଉକ୍ତ ସଂଖ୍ୟାଟି ଆମେ ଜାଣିପାରିବା ଯେ ତାହା 11 ଦ୍ୱାରା ବିଭାଜ୍ୟ। ଉଦାହରଣ ନେବା 121। ଏଠି 121ରେ ଅଯୁଗ୍ମ ସ୍ଥାନୀୟ ଅଙ୍କ କିଏ ରହିବ? ଆମ ଡାହାଣ ପଟରୁ ଯିବା, 1, ପୁଣି ଗୋଟିଏ ଅଙ୍କ ଛାଡିକି ଆଉ ଗୋଟିଏ 1। ତେବେ ପ୍ରଥମ ସ୍ଥାନରେ ରହିଲା 1। ପୁଣି ଯୁଗ୍ମ ସ୍ଥାନୀୟ ହଉଛି ଦ୍ୱିତୀୟଟା, ତୃତୀୟ ସ୍ଥାନରେ ଅଯୁଗ୍ମ ଯୋଉଟା ହଉଛି ଏକକ। ତେଣୁ ଏଠି ରହିଲା 1 ପ୍ଲସ 1 ଇକ୍ୱାଲ ଟୁ 2 ହେଲା। ପୁଣି ଯୁଗ୍ମ ସଂଖ୍ୟକ ସ୍ଥାନରେ ରହିଲା 2। ତେବେ ଏଠିରୁ ଯୁଗ୍ମ ଆଉ ଅଯୁଗ୍ମର ଯଦି ଆମେ ସମଷ୍ଟିର ଅନ୍ତରଫଳ ବାହାର କରିବା, ତେବେ ସେଠି 0 ଆସେ। ମୁଁ ଆଗରୁ କହିଥିଲି ଯେ 0 ଆସିଲେ କିମ୍ବା ସେଇ ଅନ୍ତରଫଳଟି 11 ଦ୍ୱାରା ବିଭାଜ୍ୟ ହେଉଥିଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ। 12 ଦ୍ୱାରା ବିଭାଜ୍ୟତା ସୂତ୍ର। ଏଠି ଯଦି କୌଣସି ସଂଖ୍ୟା 3 କିମ୍ବା 4 ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେଉଥାଏ, ତେବେ ଆମେ ଜାଣିବା ଉକ୍ତ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ବୋଲି। ଉଦାହରଣ ସ୍ୱରୂପ ନେବା 24। 24 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଏବଂ 4 ଦ୍ୱାରା ମଧ୍ୟ ବିଭାଜ୍ୟ। ଅତଏବ 24 ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ପୁଣି ଆମେ ଜାଣିବା 15 ଦ୍ୱାରା ବିଭାଜ୍ୟତା ସୂତ୍ର। ଯଦି କୌଣସି ସଂଖ୍ୟା 3 କିମ୍ବା 5 ଦ୍ୱାରା, ଉଭୟଙ୍କ ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ଉକ୍ତ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା ଏବଂ ମନେ ମଧ୍ୟ ରଖିବା। ଉଦାହରଣ ସ୍ୱରୂପ 45। ଏହି 45 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇଥାଏ ଏବଂ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଥାଏ। ଏଥିରୁ ଆମେ ଜାଣିପାରିବା ଯେ ଏହି ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ ଏହି ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ତେବେ ପିଲାମାନେ, ଇଏ ଥିଲା ସଂଖ୍ୟା ସମ୍ବନ୍ଧୀୟ କିଛି ଆଲୋଚନା। ଏହି ସଂଖ୍ୟା ସମ୍ବନ୍ଧୀୟ ଆଲୋଚନାକୁ ବିହିତ କରି କିଛି ଅଭ୍ୟାସ ପ୍ରଶ୍ନାବଳୀ ଆମେ ପ୍ରସ୍ତୁତ କରିଛୁ, ଯାହାକି ପ୍ରଶ୍ନ ସହିତ ଏହାର ସମାଧାନ ମଧ୍ୟ ଉଦ୍ଦିଷ୍ଟ ରହିଛି। ତେବେ ଚାଲନ୍ତୁ, ଡେରି ନ କରି ଏହା ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଏକ, ଲାଡଲି ପାଖରେ 540 ଟଙ୍କା ଥିଲା। ତା ବାପା ତାକୁ ପୁଣି 228 ଟଙ୍କା ଦେଲେ। ତେବେ ଲାଡଲି ପାଖରେ ମୋଟ କେତେ ଟଙ୍କା ହେଲା? ଅପସନ ହେଲା, ଅପସନ କଟି 540 ଟଙ୍କା, ଖ 228 ଟଙ୍କା, ଗ 768 ଟଙ୍କା, ଘ 686 ଟଙ୍କା। ତ ପିଲାମାନେ, ଏହାର ସମାଧାନକୁ ଚାଲନ୍ତୁ ଦେଖିବା। ଲାଡଲି ପାଖରେ ଥିଲା 540 ଟଙ୍କା। ତା ବାପା ତାକୁ ପୁଣି ଦେଲେ 228 ଟଙ୍କା। ଲାଡଲି ପାଖରେ ମୋଟ କେତେ ରହିଲା ନା, ଏଇ ଦୁଇଟାକୁ ମିଶେଇବା ଦ୍ୱାରା ଆମେ ପାଇଲେ 768 ଟଙ୍କା, ଯାହାକି ଉତ୍ତର ଭାବେ ତୁମେମାନେ ପାଇବ ଗ ରାଇଟ ଆନ୍ସର। ପୁଣି ଯିବା 2 ନମ୍ବର ପ୍ରଶ୍ନଟିକୁ। ଗୋଟିଏ ଗାଁରେ ପୁରୁଷ ମାନଙ୍କର ସଂଖ୍ୟା 899 ଜଣ, ସ୍ତ୍ରୀ ମାନଙ୍କର ସଂଖ୍ୟା 880 ଜଣ ଓ ପିଲାମାନଙ୍କର ସଂଖ୍ୟା 295 ଜଣ ଥିଲା। ତେବେ ସେଇ ଗ୍ରାମରେ ମୋଟ ଲୋକ ସଂଖ୍ୟା କେତେ ଥିଲେ? ଅପସନ କ 2074 ଜଣ, ଖ 295 ଜଣ, ଗ 880 ଜଣ, ଘ 689 ଜଣ। ତେବେ ଚାଲନ୍ତୁ ସମାଧାନଟି ଦେଖିବା। ଗାଁରେ ଥିବା ପୁରୁଷ ସଂଖ୍ୟା 899 ଜଣ, ଗାଁରେ ଥିବା ସ୍ତ୍ରୀ ସଂଖ୍ୟା 880 ଜଣ, ଗାଁରେ ଥିବା ପିଲା ସଂଖ୍ୟା 295 ଜଣ। ତେବେ ସର୍ବମୋଟ କେତେ ଲୋକ ଅଛନ୍ତି? ଏ ତିନୋଟି ଯାକୁ ଯେତେବେଳେ ମିଶେଇ ଦେବା, ପାଇବା ଗାଁର ମୋଟ ଲୋକ ସଂଖ୍ୟା ହେଉଛନ୍ତି 2074 ଜଣ, ଯାହାକି ରାଇଟ ଆନ୍ସର ହଉଛି କ ଅପସନ 2074, ଯୋଉଟା କି ସ୍କ୍ରିନରେ ଆପଣ ମାନେ ଦେଖିପାରୁଛନ୍ତି। 3 ନମ୍ବର ପ୍ରଶ୍ନଟି ହେଲା, ରାମର ବୟସ ଶ୍ୟାମର ବୟସ ଠାରୁ 4 ବର୍ଷ ଅଧିକା। ଶ୍ୟାମର ବୟସ 14 ବର୍ଷ ହେଲେ ରାମର ବୟସ କେତେ? ଅପସନ ଗୁଡିକ ହେଲା, କ 11 ବର୍ଷ, ଖ 14 ବର୍ଷ, ଗ 16 ବର୍ଷ, ଘ 18 ବର୍ଷ। ତେବେ ସମାଧାନ କଣ ହବ ଦେଖିବା। ଶ୍ୟାମର ବୟସ 14 ବର୍ଷ, ରାମର ବୟସ ଶ୍ୟାମ ବୟସ ଠାରୁ 4 ବର୍ଷ ଅଧିକା, ଅର୍ଥାତ 4 ଅଧିକା ନେଇଯିବା। ଏ ଦୁଇ ଜଣ ଯାକର ବୟସ ଯେତେବେଳେ ମିଶେଇ ଦେବା, ଶ୍ୟାମର ବୟସରେ ଯଦି 4 ବର୍ଷ ମିଶେଇ ଦେବା, ତେବେ ରାମର ବୟସଟି ପଳେଇ ଆସିବ, ଯାହାକି 18 ବର୍ଷ। ରାଇଟ ଆନ୍ସରଟି ହଉଛି ଘ 18 ବର୍ଷ। 4 ନମ୍ବର ପ୍ରଶ୍ନଟି ହେଲା, ପଞ୍ଚମ ଶ୍ରେଣୀ ପରୀକ୍ଷାରେ 448 ଜଣ ପିଲା ପରୀକ୍ଷା ଦେଇ, ସେଥିମଧ୍ୟରୁ 45 ଜଣ ପିଲା ଫେଲ ବା ବିଫଳ ହେଲେ। ତେବେ କେତେ ଜଣ ପିଲା ପାସ୍ ବା ସଫଳ ହେଲେ? ଅପସନ ହେଲା 423 ଜଣ, ଖ ହେଲା 413 ଜଣ, ଗ ହେଲା 403 ଜଣ, ଘ ହେଲା 443 ଜଣ। ପିଲାମାନେ, ଚାଲନ୍ତୁ ଆମେ ସମାଧାନକୁ ଯିବା। ପଞ୍ଚମ ଶ୍ରେଣୀରେ ପରୀକ୍ଷା ଦେଇଥିଲେ ମୋଟ କେତେ? 448 ଜଣ। ସେଥିମଧ୍ୟରୁ ଫେଲ ହେଇଗଲେ କେତେ? 45 ଜଣ। ତେବେ କେତେ ପିଲା ପାସ୍ ହେଲେ ନା, ଯଦି ଆମେ ଦେଇଥିବା ପିଲା ସଂଖ୍ୟାରୁ ଆମେ ଯଦି ଫେଲ ହେଇଥିବା ପିଲା ସଂଖ୍ୟା ଗୁଡାକୁ ଫେଡ଼ିଦେବା, ତେବେ ଆସିବ ଆମର ପାସ୍ ହେଇଥିବା ପିଲା ସଂଖ୍ୟା, ଯାହାକି 403 ଜଣ, ଯୋଉଟା କି ରାଇଟ ଆନ୍ସର ହଉଛି ଗ 403 ଜଣ। 5 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ଶ୍ରେଣୀର ପିଲା ସଂଖ୍ୟା 1025 ମଧ୍ୟରୁ ପୁଅ ସଂଖ୍ୟା 490 ହେଲେ ଝିଅ ସଂଖ୍ୟା କେତେ? ତେବେ ଅପସନ ଗୁଡିକ ହେଲା, କ 535 ଜଣ, ଖ 430 ଜଣ, ଗ 90 ଜଣ, ଘ 490 ଜଣ। ତେବେ ସମାଧାନ ଗୁଡିକ ହେଲା, ଦେଖିବା ଯେ ମୋଟ ପିଲା ସଂଖ୍ୟା ହେଉଛନ୍ତି 1025 ଜଣ। ସେଥିମଧ୍ୟରୁ ଯଦି ଆମେ ପୁଅଙ୍କ ସଂଖ୍ୟା 490 ଜଣ ଫେଡ଼ିଦେବା, ତେବେ ରହିବ ଝିଅ ମାନଙ୍କର ସଂଖ୍ୟା, ଯାହାକି 535 ଜଣ। ଏହାର ରାଇଟ ଆନ୍ସରଟି ହଉଛି କ। 6 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ବିଦ୍ୟାଳୟର 24 ଜଣ ପୁଅ ଓ 30 ଜଣ ଝିଅ ପାଠ ପଢନ୍ତି, କିନ୍ତୁ ଆଜି କଣ ହେଇଛି ନା 5 ଜଣ ପୁଅ ଓ 8 ଜଣ ଝିଅ ଆସିନାହାନ୍ତି। ତେବେ ଆଜି ବିଦ୍ୟାଳୟକୁ ମୋଟ କେତେ ଜଣ ଆସିଛନ୍ତି? ପିଲାମାନେ, ଅପସନ ହେଲା 51 ଜଣ, ଖ 41 ଜଣ, ଗ 61 ଜଣ, ଘ 71 ଜଣ। ତେବେ ଚାଲନ୍ତୁ, ସମାଧାନ କଣ ହବ ନା ବିଦ୍ୟାଳୟରେ ପାଠ ପଢନ୍ତି 24 ଜଣ ପୁଅ ଯୁକ୍ତ 30 ଜଣ ଝିଅ, 54 ଜଣ ମୋଟ। ଏତିକି ପାଠ, 54 ଜଣ ମୋଟ ପାଠ ପଢନ୍ତି। ସେଥିମଧ୍ୟରୁ ଆସିନାହାନ୍ତି କେତେ ଜଣ ନା 5 ଜଣ ପୁଅ ଆଉ 8 ଜଣ ଝିଅ ଆସିନାହାନ୍ତି। ଅର୍ଥାତ ମୋଟ କେତେ ଆସିନାହାନ୍ତି ନା 13 ଜଣ ଆସିନାହାନ୍ତି। ତେବେ ଯଦି ଆମେ ଆସିଥିବା, ପାଠ ପଢୁଥିବା ପିଲା ସଂଖ୍ୟା ଠାରୁ ଆସିନଥିବା ପିଲା ସଂଖ୍ୟାକୁ ଫେଡ଼ିଦେବା, ତେବେ ବଳକା ପିଲା ଆସିଥିବା, ଆଜି ଆସିଥିବା ପିଲା ସଂଖ୍ୟାକୁ ବୁଝେଇବ। ତେବେ ଆଜି ଆସିଛନ୍ତି କେତେ ନା ବିଦ୍ୟାଳୟକୁ ମୋଟ ଆସିଛନ୍ତି 41 ଜଣ, ଯୋଉଟାର ରାଇଟ ଆନ୍ସର ହଉଛି ଖ। 7 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ଝୁଡିରେ 5 କିଗ୍ରା ଫଳ ଆସେ, ତେବେ 15ଟି ଝୁଡିରେ କେତେ କିଗ୍ରା ଫଳ ଆସିବ? ଅପସନ କ ହେଉଛି 45 କିଗ୍ରା, ଖ ହେଉଛି 55 କିଗ୍ରା, ଗ ହେଉଛି 65 କିଗ୍ରା, ଘ ହେଉଛି 75 କିଗ୍ରା। ତେବେ ସମାଧାନ କଣ ହବ ଦେଖିବା ପିଲେ। ଝୁଡିରେ, ଗୋଟିଏ ଝୁଡିରେ ଫଳ ଆସେ 5 କିଗ୍ରା। ଅତଏବ 15ଟି ଝୁଡିରେ ଫଳ ଆସିବ, ଅର୍ଥାତ 5କୁ 15 ଦ୍ଵାରା ଗୁଣିଦେବା। ତେବେ ମୋଟ ଆସିଲା 75 କିଗ୍ରା, ଯୋଉଟା କି 75 କିଗ୍ରା। ଘ ହେଉଛି ରାଇଟ ଆନ୍ସର, 75 କିଗ୍ରା। 8 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ଗାଡି ସମ ପରିବେଗରେ ଘଣ୍ଟାକୁ 10 କିମି ଦୂରତା ଅତିକ୍ରମ କଲେ ବା ଦୂରତା ଗଲେ 10 ଘଣ୍ଟାରେ କେତେ କିମି ଦୂରତା ଅତିକ୍ରମ କରିବ? ପ୍ରଶ୍ନଟିର ଅପସନ ଗୁଡାକ ହେଲା କ 40 କିଗ୍ରା, ଖ 50 କିମି, ସରି, ମୁଁ ଭୁଲ କହିଦେଲି, କ୍ଷମା କରିବେ, କ 40 କିଲୋମିଟର, ଖ 50 କିଲୋମିଟର, ଗ 60 କିଲୋମିଟର, ଘ 70 କିଲୋମିଟର। ସମାଧାନଟି କଣ ହବ ଦେଖିବା। ଗାଡିଟି 1 ଘଣ୍ଟାରେ ଦୂରତା ଅତିକ୍ରମ କରେ କେତେ? 5 କିଲୋମିଟର। ପିଲାମାନେ, ସେଇଭଳି ଭାବେ ଯଦି ଗୋଟିଏ ଘଣ୍ଟାରେ 5 କିଲୋମିଟର ଯାଏ, ତେବେ 10 ଘଣ୍ଟାରେ କେତେ କିଲୋମିଟର ଯିବ ନା 5 କିଲୋମିଟର ଗୁଣନ 10 ଇକ୍ୱାଲ ଟୁ 50 କିଲୋମିଟର ଯିବ। 10 ଘଣ୍ଟାରେ ସିଏ ଯିବ 50 କିଲୋମିଟର ଯିବ ଏଠି। ତେବେ ରାଇଟ ଆନ୍ସରଟି ହଉଛି 50 କିଲୋମିଟର, ଖ। 9 ନମ୍ବର ପ୍ରଶ୍ନଟି ହେଲା, ଭାଜକ 15 ଭାଜ୍ୟ 445 ହେଲେ ଭାଗଶେଷ କେତେ? କ ନମ୍ବର ଅପସନ ହେଉଛି 21, ଖ ନମ୍ବର ଅପସନଟି ହେଉଛି 20, ଗ ନମ୍ବର ଅପସନଟି ହେଉଛି 46, ଘ ନମ୍ବର ଅପସନଟି ହେଉଛି 10। ଏହାର ସମାଧାନଟି ହବ, ଦେଖ ପିଲାମାନେ, ତୁମମାନଙ୍କୁ ତ ହରଣ ଜଣା ଅଛି। ଏଇ ସଂଖ୍ୟାଟିକୁ 445କୁ 15 ଦ୍ୱାରା ଯଦି ହରିବ, ତେବେ ଭାଗଶେଷ ଭାବେ 10 ପାଇବ। ଏହାର ରାଇଟ ଆନ୍ସର ହଉଛି ଘ, 10। ପୁଣି 10 ନମ୍ବର ପ୍ରଶ୍ନଟି ହେଲା, ଭାଜକ 15 ଭାଜ୍ୟ ସେଇ 445 ହେଲେ ଭାଗଫଳ କେତେ? ଏଠି ପିଲାମାନେ, ଭାଗଫଳ ପଚାରିଦେଲା। ଏଠି ପୁଣି ଯିବା, ଅପସନ ଦେଇଛି 15, ଖ 29, ଗ 36, ଘ 4। ତେବେ ସମାଧାନଟି ଦେଖନ୍ତୁ। ହରଣ ତ ପୂର୍ବରୁ କରିଥିଲେ ଆମେ, ଭାଗଫଳ ବି ଜାଣିଥିଲେ। ତେବେ ଭାଗଫଳଟି ହଉଛି 29। ତେବେ ରାଇଟ ଆନ୍ସର ହେଉଛି ଅପସନ ଖ, 29। 13 ନମ୍ବର ପ୍ରଶ୍ନଟି ହେଲା, କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? କ 447, ଖ 121, ଗ 101, ଘ 194। ଏହାର ସମାଧାନଟି ହେଲା, ପିଲାମାନେ ଦେଖିଥିବ, 3 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିଛ। ଅଙ୍କ ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ତାହା ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେବେ ପ୍ରଥମ ଅପସନଟି 447ଟା ର ହେବ ରାଇଟ ଆନ୍ସର, ଯୋଉଟା କି ଅପସନ କ। 14 ନମ୍ବର ପ୍ରଶ୍ନଟି ହେଲା, କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ବିଭାଜ୍ୟତା ସୂତ୍ର ମନେ ପକାଅ ପିଲାମାନେ। ଅପସନ ରହିଲା 442, 324, 131, 110। ସମାଧାନଟି ଦେଖିପାରୁଥିବ, ଏଇ ସଂଖ୍ୟା ଗୁଡ଼ିକ ଯଦି ଏକକ ଏବଂ ଦଶକ ସଂଖ୍ୟା ଗୁଡାକ ମଧ୍ୟରେ ଏଇ ସଂଖ୍ୟାଟି ରହିଛି, ତେବେ ତମେ ଜାଣିବ ଯେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେବେ ରାଇଟ ଆନ୍ସରଟି ହବ 324, ଯୋଉଟାକି ଖ ନମ୍ବରରେ ଦେଇଥିବା 324ର ଏକକ ଆଉ ଦଶକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 24। ସେଇ 24ଟି ଏ ସରଣୀରେ ରହିଛି। ଅର୍ଥାତ ଏଇ ସରଣୀରେ ଥିବା ସଂଖ୍ୟା ଗୁଡାକ ଯଦି ଏକକ ଆଉ ଦଶକ ସ୍ଥାନୀୟ ଅଙ୍କକୁ ମ୍ୟାଚ୍ କରୁଥାଏ, ତେବେ ଜାଣିବ ଯେ ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ନତୁବା ଏଇ ଯୋଉ ଏକକ ଏବଂ ଦଶକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ମଧ୍ୟ ଜାଣିବ ଯେ ଉକ୍ତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 15 ନମ୍ବର ପ୍ରଶ୍ନଟି ହେଲା, କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ? ଅପସନ 1 125, ଅପସନ ଖ 134, ପରବର୍ତ୍ତୀ 198, ପରବର୍ତ୍ତୀ 103। ଆମେ ଜାଣିଛନ୍ତି 5ର ବିଭାଜ୍ୟତା ସୂତ୍ର, କୌଣସି ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିଲେ ଉକ୍ତ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ତେବେ 125ର ଏକକ ସ୍ଥାନରେ 0 କିମ୍ବା 5 ଅଛି, ତେବେ 5 ଅଛି ଏଠି। ଅର୍ଥାତ ରାଇଟ ଆନ୍ସରଟି ହେବ କ 125। 16 ନମ୍ବର ପ୍ରଶ୍ନଟି ହେଲା, କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ? ଅପସନ କ 48, ଖ 55, ଗ 95, ଘ 75। ତେବେ 48 ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ ଏହା ରାଇଟ ଆନ୍ସର ହେବ, ଅପସନ କ। 17 ନମ୍ବର ପ୍ରଶ୍ନଟି ହେଲା, କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ? ଏଗୁଡାକ ଅପସନ କ 1023, ଖ 96, ଗ 114, ଘ 350। ତେବେ ଦେଖିବା, ଏ ଯୋଉ ସଂଖ୍ୟା ଗୁଡ଼ିକ ରହିଛି, ଏହାର ଏକକ, ଦଶକ ଏବଂ ଶତକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ କିମ୍ବା ଏଇ ଯୋଉ ସରଣୀରେ ଦିଆଯାଇଥିବା ସଂଖ୍ୟା ସହିତ ମେଳ ଖାଉଥିବ, ତେବେ ଆମେ ଜାଣିବା ଯେ ଉକ୍ତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ବୋଲି। ତେବେ ଏଠି ଦେଖିବା, ଏହାର ସଠିକ ଆନ୍ସରଟି ହଉଛି 96। ପୁଣି 18 ନମ୍ବର ପ୍ରଶ୍ନଟି ହେଲା, କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ? ଏଟା ପାଖାପାଖି 3 ର ବିଭାଜ୍ୟତା ସୂତ୍ର ସଙ୍ଗେ ସମାନ ରହିବ। ଅପସନ କ 444, ଅପସନ ଖ 555, ଅପସନ ଗ 661, ଅପସନ ଘ 369। ତେବେ ଚାଲନ୍ତୁ ପରବର୍ତ୍ତୀ ଦେଖିବା ଯେ ଏଠି 369 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। ତେବେ ରାଇଟ ଆନ୍ସରଟି ହେଲା ଘ। 19 ନମ୍ବର ପ୍ରଶ୍ନଟି ହେଲା, କେଉଁ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ? 10 ଦ୍ୱାରା ବିଭାଜ୍ୟତା ସୂତ୍ର ପିଲାମାନେ ଜାଣିଛ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ତାହା 10 ଦ୍ୱାରା ବିଭାଜ୍ୟ। ତେବେ ଅପସନ ଗୁଡ଼ିକ ଦେଖିବା, 1653, 2 ନମ୍ବର ପ୍ରଶ୍ନ, 2 ନମ୍ବର ଅପସନଟି ହେଲା 2012, 3 ନମ୍ବର ଅପସନଟି ହେଲା 1500, 4 ନମ୍ବର ଅପସନଟି ହେଲା ବା ଘ ନମ୍ବର ଘ ଅପସନଟି ହେଲା 1487। ତେବେ ଏହି ସଂଖ୍ୟା ମାନଙ୍କର ଏକକ ସ୍ଥାନୀୟ ଅଙ୍କ 0 ଥିବା ସଂଖ୍ୟାଟି ହେଉଛି 1500, ଯୋଉଟା କି ଗ ରାଇଟ ଆନ୍ସର। 20 ନମ୍ବର ପ୍ରଶ୍ନଟି ହେଲା, କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟତା ସୂତ୍ର ପିଲାମାନେ ତ ଜାଣିଛ, କୌଣସି ସଂଖ୍ୟାର ଅଯୁଗ୍ମ ସ୍ଥାନୀୟ ଅଙ୍କର ଅଙ୍କମାନଙ୍କର ସମଷ୍ଟି ଯୁଗ୍ମ ସ୍ଥାନୀୟ ଅଙ୍କର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଯଦି 0 ହୁଏ କିମ୍ବା ଅନ୍ତରଫଳଟି 11 ଦ୍ୱାରା ବିଭାଜ୍ୟ ହୋଇଥାଏ କିମ୍ବା 11ର ସିଏ ଗୋଟେ ଗୁଣିତକ ହେଇଥାଏ, ତେବେ ଆମେ ଜାଣିବା ଯେ ଉକ୍ତ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଅପସନ ଗୁଡାକ ଦେଖିଲ ଏଠି କ, ଖ, ଗ ଭାବରେ। ବର୍ତ୍ତମାନ ତାର ସମାଧାନ ହଉଛି, ଏହାର ରାଇଟ ଆନ୍ସରଟି ହଉଛି ଅପସନ ଗ ରାଇଟ ଆନ୍ସର। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହାକୁ ବହୁ ମାତ୍ରାରେ ସେୟାର କରିବା ଦ୍ୱାରା କିଛି ଆବଶ୍ୟକ ପିଲାମାନଙ୍କ ପାଖରେ ଏହା ପହଞ୍ଚି ପାରିବ ଏବଂ ନବୋଦୟ ବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷା ପାଇଁ ପ୍ରତିପୁଷ୍ଟି ଯୋଗାଇବାରେ ସାହାଯ୍ୟ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓ ସମ୍ବନ୍ଧୀୟ ଯଦି କୌଣସି ସପୋର୍ଟ ଆପଣଙ୍କୁ ଆବଶ୍ୟକ ପଡ଼େ, ତେବେ ଯୋଗାଯୋଗ କରିବା ପାଇଁ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଅଛି, ସେଇଥିରେ ଆପଣମାନେ 24 ଆୱାର ଆପଣ ଯେକୌଣସି ପ୍ରଶ୍ନ ଏହି ପ୍ରବେଶିକା ପରୀକ୍ଷା ରିଲେଟେଡ୍ ଆପଣ ପଚାରି ପାରିବେ। ବର୍ତ୍ତମାନ ଦେଖା ହବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।